ହୁ ହୁ ହୋଇ ଜଳିଗଲା ଟ୍ରକ୍। ଠିଆ ହୋଇଥିବା ଟ୍ରକ୍ରେ ହଠାତ୍ ନିଆଁ ଲାଗିଲା। ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା 520 ନମ୍ବର ଜାତୀୟ ରାଜପଥ ଡୁଡୁଆ ବାହାଲ ଛକ ନିକଟରେ ଛିଡ଼ା ହୋଇଥିବା ଏକ ଟ୍ରକ୍ରେ ହଠାତ୍ ନିଆଁ ଲାଗିଯାଇଥିଲା। ଏହା ଜାଣିପାରି ଡ୍ରାଇଭର ଟ୍ରକ୍ରୁ ଓହ୍ଲାଇ ନିଜ ଜୀବନ ବଞ୍ଚାଇଥିଲେ। ପରେ ଖବର ପାଇ ଦମକଳ ବାହିନୀ ନିଆଁକୁ ଆୟତ କରିଥିଲେ। ହେଲେ ସେତେବେଳକୁ ଟ୍ରକ୍ର ଅଗ୍ରଭାଗ ସମ୍ପୂର୍ଣ୍ଣ ଜଳିଯାଇଥିଲା। ରିମୁଲିରୁ ଯୋଡ଼ା ଯାଉଥିବା ଏହି ଟ୍ରକ୍ରେ ଠିଆ ହୋଇଥିବା ଅବସ୍ଥାରେ କିଭଳି ନିଆଁ ଲାଗିଲା ତାହା ଜଣାପଡ଼ି ନାହିଁ। ଚମ୍ପୁଆରୁ ମନୋଜ ମହାରଣାଙ୍କ ରିପୋର୍ଟ, କାମ୍ୟାପ୍ ଟିଭି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅନ୍ତର୍ଗତ ରଙ୍ଗମାଟିଆ ପଞ୍ଚାୟତ ଅଧୀନ ଚିଲିକା ପୋଷି ଗ୍ରାମରେ ରାସ୍ତା ପାଲଟିଛି ମରଣଯନ୍ତା। ଶୋଚନୀୟ ଗାଁ ରାସ୍ତା ଅବସ୍ଥା, କେଉଁଠି ପାଣି ଜମିଛି ତ କେଉଁଠି କାଦୁଅ ହୋଇଯାଇଛି। କାଦୁଅ ହୋଇଥିବା ରାସ୍ତା ବିପଦସଂକୁଳ ହୋଇପଡ଼ିଛି, ଫଳରେ ସେହି ରାସ୍ତା ଦେଇ ଶହ ଶହ ଲୋକେ ଯିବା ଆସିବାରେ ଅସୁବିଧା ଭୋଗୁଛନ୍ତି। ଲୋକେ କହିବା କଥା 19 ବର୍ଷରୁ ଉର୍ଦ୍ଧ ହେବ ଏହି କାଦୁଅ ରାସ୍ତା ଦେଇ ଯିବା ଆସିବା କରୁଛି, ଆମ କଥା କେହି ବି ଶୁଣୁନାହାନ୍ତି। ଏଣୁ ଆମ କଥା ପ୍ରଶାସନ ନ ଶୁଣିଲେ ଭୋଟ ବର୍ଜନ କରିବୁ ଏବଂ ଯେଉଁ ନେତା ମନ୍ତ୍ରୀ ଆସିବେ ଗାଁକୁ ପଶିବାକୁ ଦେବୁ ନାହିଁ। ତେଣୁ ଯଥାଶୀଘ୍ର ମରାମତି ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଏଇ ଦାଣ୍ଡ ଉଦା କାଦୁଅ ହେଉଛି, ଆଉ ଆମ ପାଣି ଏତେ ଯାଇପାରୁଛୁ ନାହିଁ ନଳକୂପକୁ। ଆଉ ଏ ରୋଡ଼ରୁ ସେ ରୋଡ଼ ପାର ହେଇପାରୁଛୁ ନାହିଁ, ବହୁତ କାଦୁଅ ହେଉଛି। ଖରାଦିନ ହେଉଛି ଆଉ ବର୍ଷା ଦିନରେ କେମିତି ଚାଲିବୁ, ଆମର ରୋଡ଼ଟା ହେଇଯାଉ। ଆମ ଗାଁଟା ସବୁଦିନେ ହେଲାଣି 2-4-5 ବର୍ଷ ରାସ୍ତା ଆଜ୍ଞା ପଡ଼ି ରହିଛି, ଆଉ ମାଟି ଯେ 2005 ମସିହାରେ ଆଜ୍ଞା ଆଜି 19 ବର୍ଷ ହେଇଗଲାନି ଆମ ରାସ୍ତା ଏମିତି କାଦୁଅ ଦାଣ୍ଡ ହେଇକିରି ପଡ଼ିଛି। ଆଉ ଆମର ମରାମତି ହେଲେ ଟିକେ ଭଲ ହୁଅନ୍ତା। ଆଉ ଆମର 1/2 କିଲୋମିଟର ରାସ୍ତା ଆଜ୍ଞା କାଦୁଅ ମାଟିରେ ପଡ଼ିକି ରହିଛି, ଆଉ ଲୋକ ଯିବା ଆସିବା ପାଇଁ ବାହାରା ପୋଷା ପାଇଁ ବହୁତ ଅସୁବିଧା ହେଉଛି। ମୁଖ୍ୟ ଅଭିଯୋଗ କ'ଣ ରହିବ ତାହେଲେ? ଆଜ୍ଞା ମୁଖ୍ୟ ଅଭିଯୋଗ କ'ଣ ରହିବ? ମୁଖ୍ୟ ଅଭିଯୋଗ ଯେ ଆମର ଦାଣ ଆମେ ଚାହୁଁ, ଆମର ରାସ୍ତା ପାଇଁ ଚାହୁଁ, ମରାମତି ପାଇଁ। କେତେ ବର୍ଷ ହେଇଗଲାଣି ଏଭଳିଆ ପରିସ୍ଥିତିରେ ଚାଲୁଛନ୍ତି? 19 ବର୍ଷ ହେଇଗଲାଣି। 19 ବର୍ଷ ହେଇଗଲାଣି, ଆଉ ପ୍ରଶାସନ ବି କେହି ଦେଖିତେ ନାହିଁ, ସରପଞ୍ଚ ନାହିଁ, ବିଡ଼ିଓ ନାହିଁ କି ଯିଏ ନାହିଁ, କେହି ଆମର ଗାଁ ଦାଣ ପାଇଁ କି ଲୋକ ଆଉ ଚାଲିବା ପାଇଁ ରାସ୍ତା ଆମର ମରାମତି ଏପର୍ଯ୍ୟନ୍ତ ହେଇପାରିନାହିଁ। ଆଜ୍ଞା ଚିଲିକା ଆମ ହେଲା ରଙ୍ଗାମାଟିଆ ଯିବି ଚମ୍ପା ବୋଲ, ଆମ ରାସ୍ତା ତ ଦେଖୁଛନ୍ତି ଆଜ୍ଞା କେମିତି ଅଛି, ତ ସରକାର ଆମକେ ଦେଖେ ନାହିଁ କିଛି ନାହିଁ, ତ ଆମେ ଭୋଟ କାହିଁକି ଦେବୁ? ଆଜ୍ଞା ସରକାର ଆମକେ ଦେଖିବ ନାହିଁ ମାନେ ଭୋଟ ବର୍ଜନ କରିବୁ? ଇଂଲିଶରେ କି କୁହନ୍ତି ଆମେ ସେ କଥା ବି ଜାଣିନାହିଁ, ନହେଲେ କହିଦିଅନ୍ତୁ। ଆମେ ମୂର୍ଖ ଲୁ, ଗାଁ ପଡ଼ିଶା ଲୁ, ଦେଖନ୍ତୁ ରାସ୍ତା ଆଜ୍ଞା ଦେଖନ୍ତୁ କେମିତି ହେଇଛି, ଏତେ ଦେଖନ୍ତୁ ରାସ୍ତା ଆଜ୍ଞା କେମିତି ହେଇଛି ଦେଖନ୍ତୁ। ଖରାଦିନେ ଏଭଳିଆ ବର୍ଷା ଦିନେ କି ଅବସ୍ଥାରେ ଏଠି ଲୋକମାନେ ରହୁଛନ୍ତି ତାହେଲେ କୁହନ୍ତୁ? ମଶାମାଛି ଦୁନିଆରେ କାମ ହେଉଛି, ଖଣି ଖାଦାନ ଆମର ଅଛି ଆଜ୍ଞା, ଯିବା ଆସିବା ଖଣି ଖାଦା ଆମର ମାଲ ନେଇକିରି ଦୁନିଆରେ ସେମାନେ ନେତା ମନ୍ତ୍ରୀ ହେଉଛନ୍, ଭୋଟ ପଡ଼େ ଆସିକିରି ଚିଲିକା ଉପରେ ଭୋଟ ଯିବ, ଯିଏ ଆସିବା ଭୋଟ ତାକୁ ଆମେ ଗାଁ ଭିତରକୁ ପୁଷ୍କେ ଦେବୁ ନାହିଁ। ବା ସେତେବେଳେ ଆସିଲେ ଗୁଡ଼ ଛୁଇଁକି ନମସ୍କାର କରିବେ, ଇନା ତ ଚିଲିକା ବସିଆ କିଏ ଅଛି ଦେଖୁଛନ୍ତି ପରା କି ଅବସ୍ଥାରେ ଅଛି ଚିଲିକା ବସି ଗାଁ। ତ ପ୍ରଶାସନକୁ ଆମର କ'ଣ ରହିବ ଦାବି? ପ୍ରଶାସନକୁ ଦାବି ଆମର ଯଦି କାମ କରିବେ ନହେଲେ ଆମର ଗାଁ ଭିତରକୁ ପୁଷ୍କେ ଦେବୁ ନାହିଁ। କ'ଣ କାମ? ଏଇ ରୋଡ଼ ଆମର ମେନ୍ ହେଲା ରୋଡ଼ଟା ନା ଆଜ୍ଞା। ଚମ୍ପୁଆରୁ ମନୋଜ ମହାରଣାଙ୍କ ରିପୋର୍ଟ, କାମ୍ୟାପ୍ ଟିଭି।